ଗୋଟେ ନମ୍ବର ପୁରା ଫାଡ଼ୁ ଏ ମୋଟା ହେଇଗଲାଣି, ଦୁଇ ବର୍ଷ ଭିତରେ ଖାଇପିଇକି ଶୁକୁଟାରୁ ମୋଟା ହେଇଗଲାଣି କି। ହାଏ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବାହାରିଲି ଗୋଟେ ସାଙ୍ଗ ମୋର ଆସୁ, ତା ସାଙ୍ଗରେ ମୋର ବହୁତ ମାନେ ପାଖାପାଖି ଦୁଇ ବର୍ଷ ହେଲା ତା ସାଙ୍ଗରେ ଆଉ ଦେଖା ହେଇନି, ମାନେ ମୋ ମ୍ୟାରେଜ୍ ବେଳକୁ ଯେତିକି ସେ ଆସିଥିଲା ତାପରେ ଆଉ ସେ ଦେଖା ହେଇନି। ଆଜି ସେ ଆସିଛି ଯାଜପୁରରୁ, ତ ତାଙ୍କ ସେ ତା'ପରେ ନୂଆ ଜବ୍ ବି ପାଇଯାଇଛି ଏକାମାନଙ୍କରେ, ବରା କଥା ବରା ବସିକି କଥା ହେଉଛି ଫୋନ୍ କଲି, ସେ ଯାଇ କଳିଙ୍ଗ ଷ୍ଟାଡ଼ିୟମ୍ ଯିବି ମୋର ଗେଟ୍ ପକେଇଆ ଇଚ୍ଛା କହିଥିଲେ, ଟ୍ରାଫିକ୍ ପକେଇବା ଠିଆ ହେବ ପଡ଼ିଛି ଆଉ ଠିକ୍ ଅଛି। ତୋତେ କହିଲି ଏଇଟା ଦୁଇ ନମ୍ବର ଗେଟ୍, ଏଇଟା ଦୁଇ ନମ୍ବର ଗେଟ୍ ବ୍ରାଣ୍ଡିଂ ଘର ଧରି ନା ଘର ଫ୍ୟାକ୍ଟ୍ରି ବସିଯିବା, ଫ୍ୟାକ୍ଟ୍ରି ବସିଯିବା। ଦେଖ ଆମ ସାଙ୍ଗର ଫ୍ୟାକ୍ଟ୍ରି ବସି କିନ୍ତୁ ଅନ୍ଲାଇନ୍ ନନ୍ ବ୍ରାଣ୍ଡ କାଲି ପ୍ରଡକ୍ସନ ହେଲା, ବ୍ରାଣ୍ଡିଂ ହେଇନି ହବ। ଓକେ ଗୋଟେ ନମ୍ବର ପୁରା ଫାଡ଼ୁ ଏ ମୋଟା ହେଇଗଲାଣି, ଦୁଇ ବର୍ଷ ଭିତରେ ଖାଇପିଇକି ଶୁକୁଟାରୁ ମୋଟା ହେଇଗଲାଣି କି।
ଭଲ ପୋଲିସ ଅଛନ୍ତି, ଆଉ ଯୋଉଟା ଖରାପ ପୋଲିସ ଗୁଡ଼ାକ ମାନେ ପଇସା ଚକରରେ ହାତ ମାରିବେ ସେ ଡରିବା କ୍ୟାମେରା ଦେଖିଲା ରେକର୍ଡ ହେଇଯିବ। ମୁଁ ସବୁ ରାସ୍ତା ଏପଟେ ଟିକେ ପ୍ରାୟତଃ ଚେଞ୍ଜ ହେଇଗଲା, ଟିକେ ମଟିଫାଏ କରିଦେଉଛି ଆଉ। ରାସ୍ତା ଗୋଟେ କିନ୍ତୁ ଏଇଟା ଥିଲା ଆଗରୁ ଅସନାଇକି ଅସନାଇକି ପଡ଼ୁଥିଲା, ଏବେ ରାସ୍ତାଟା ପୁରା କ୍ଲିନ୍। ଏ ସାଇଡ଼୍ରେ ମୋମୋ ଦୋକାନଗୁଡ଼ା ପଡ଼େ, ଏଟା ଜଙ୍ଗଲ ହେଇ ପଡ଼ିଥିଲା ସବୁ, ପୁରା କ୍ଲିନ୍ ହେଇଗଲା ଏଠୁ ମସ୍ତ। ସେପଟେ ନା ସେପଟେ ସେପଟେ ଠେଲା ପକେଇ ଦେଇଛି।